Hi Pallavi. Hello. Sit. Thank you very much. अमको देखा करियो अपे तमें टाइम भर कर लो। पल्लवी फोन रे कथा हेला बेले मु तमको हम प्रॉब्लम विषय रे कहि देथिले। होप यू रिमेम्बर। यस आई रिमेम्बर। किंतु गोटे कथा मु कहार घरोई मामला रे मुंड खेलायनी, कारण मु भलो भाबे जानिछि ये एंगेजमेंट बाहाघर स्वामी स्त्री ये संपर्क ना को मात्र आ जो संपर्क ना को नहीं चले मुझे काम करे ठीक अच्छे धरिनियो रिलेशन दृष्टि मु ये कामटी कली बट ता पूर्व मोर तुम मानक गोटे कथा मो प्रोफेशन रे क्लाइंट रो मो प्रति ट्रस्ट रहा निहात दरकार बट आनी मु देखुची तम हस्बैंड करो मो प्रति बिल्कुल भी ट्रस्ट नहीं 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 पल्लवी सेमती किछी भी नहीं आम दी जन तुम उपरे पूरा विश्वास अच्छे सॉरी मु तुम मानक कौन से हेल्प कर पर भी नहीं तमाने अन्य कार्ड हेल्प नहीं पारो दिस इज टू मच चला नहीं हम एट छिबा को कौन भविजन से सी सी खाली एकुटिया डिटेक्टिव अरे सर भर्ती है जन डिटेक्टिव हम जहाँ को चाहिए ताको हायर कर पाइबा जेके डिटेक्टिव हमरो हमर केस को बहुत भलो भाबे हैंडल कर पाइबे सी कौन भविजन से एकुटिया करबे से को सेलोक होम्स ने जे तांका पछरा में टाइम वेस्ट करबा सुंदर बासना ये टंकार बासना तो स्वर्गर पारिजात तो फूल ठू अधिक ओरोरो टंकरे ओइस करिबा त किए तमटो सिखिबो शुभंकर बाबू अरे नाचो वाली तू ए टंका मु तते ओइस करिया को देइनी केते बाट गला मो काम गोटे अन्नोन फोन नंबर धरे रात भितर ब्लाक नंबर धरने पर कहले मुझे आनी दे पारि ना व्यस्त कहीं हो चो? मो लोक मैंने काम कर
କିଛି ଦିନ ଭିତରେ ତାର ଠିକଣା ମିଳିଯିବ। କିଛି ଦିନ ନୁହଁ, 24 ଘଣ୍ଟା ଭିତରେ ମୋତେ ତାର ଠିକଣା ଦରକାର। ସବୁଦିନ ସକାଳୁ ସକାଳୁ ଫୋନ କରିକି ସେ ମୋ ମୁଣ୍ଡ ଖାଉଛି, ମୁଁ ଟିକେ ଶାନ୍ତିରେ ଖାଇବି ପାରୁନି। ଗୋଟେ ଦିନ ଚାଲିଗଲା, ଆମଠୁ 2 ଦିନ ବାକି ରହିଲା, 3 ଦିନ ଭିତରେ ମୁଁ 3 ଲକ୍ଷ ଟଙ୍କା ଆଣିବି କୋଠୁ। ବାବା, ମାନେ ମାନେ ମୁଁ ଏଥିପାଇଁ କ'ଣ କରିବି? ତୋ ଲୋକମାନଙ୍କୁ କହି ସେ ଲୋକକୁ ଖୋଜି ଶୀଘ୍ର ବାହାର କର। ତୋ ସାଙ୍ଗରେ ସାମ୍ନାସାମ୍ନି କଥା ହେଲା ପରେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି, ବୁଝିପାରିଲ? ଇଏ ତ ଏ ରୁମ୍ରେ ଅଛନ୍ତି, ନାଚ ବୋଲି ଏବେ ଏ ରୁମ୍ରୁ ବାହାରିକି ଗଲା। ୟାର ପୁଣି ୟାଙ୍କ ପାଖରେ କ'ଣ କାମ ଥିଲା? ଶାନ୍ତି, ମୁଁ ତୋ ପାଖରୁ ସବୁଦିନ ପାଇଁ ଶାନ୍ତି ଛଡ଼େଇ ନେବି ନାଚ ବାଲି। ତୁ ଯେତେ ଟଙ୍କା ଆଣି ମୋତେ ଦେଲେ ବି ସେ ଟଙ୍କା ପାଇଁ ମୁଁ କେବେ ଶାନ୍ତି ହେବି ନା ମୁଁ ତତେ କେବେ ଶାନ୍ତିରେ ରଖେଇଦେବି। ଆନି, ମୁଁ ତମକୁ ପଚାରୁଛି ନା, ସେ ବ୍ୟାଗ ଭିତରେ କ'ଣ ରଖିଛ? ଆନି, ମୋତେ ତ କିଏ ପୁରା ପାଗଳ ଭଳିଆ ଲାଗୁଛନ୍ତି, କ'ଣ କହୁଛନ୍ତି ସେ? ଖାଲି ଡିଟେକ୍ଟିଭ ଭାବରେ ସୋ କରୁଛନ୍ତି, ଖାଲି ଡିଟେକ୍ଟିଭ ଭାବରେ କୌଣସି ଲକ୍ଷଣ ମୁଁ ଦେଖିପାରୁନି। ମିଷ୍ଟର ଦୀପଙ୍କର ବାବୁ, ତମେ ତମ ସ୍ତ୍ରୀ କାନରେ ଯାହା ବି କହୁଛ ସେ ସବୁ କ୍ଲିୟର ଶୁଣାଯାଉଛି ମୋତେ। ଆନି, ସତ କୁହ, ତମେ ତମ ବ୍ୟାଗ ଭିତରେ ସୁଇଟ୍ ରଖିଛ ନା? କ'ଣ ଠିକ୍ କହିଲି ନା ଭୁଲ କହିଲି? ଠିକ୍ କହିଲ। ଗୁଡ୍, ସେଇ ମିଠା ବକ୍ସଟା ମୋତେ ଦିଅ। ୱାଓ, ଇଟ୍ସ ମାଇ ଫେଭରେଟ୍। ବହୁତ ଟେଷ୍ଟି, ବହୁତ ଟେଷ୍ଟି, ୟମି। ଲାଗୁଛି ମିଠା ତମକୁ ବହୁତ ଭଲ ଲାଗେ। ବରଂ ମୁଁ କାହାଠୁ ଫିସ୍ ନ ନେଇପାରେ, ବଟ୍ ମିଠା ଦେଖିଲେ ମୁଁ ଜମା କଣ୍ଟ୍ରୋଲ କରିପାରେନି। ବହୁତ ଟେଷ୍ଟି ହେଇଥିଲା, ତମେ ବନେଇଥିଲ ଆନି? ବାବାଙ୍କ ପାଇଁ ତିଆରି କରିଥିଲି। ଏଇଠୁ ଗଲା ପରେ ବାବାଙ୍କ ମନ୍ଦିରରେ ଭୋଗ ଲଗେଇଥାନ୍ତି। ଓ, ଆଇ ଏମ୍ ରିଏଲି ସରି। ଭୋଗ ଲାଗିବା ପୂର୍ବରୁ ମୁଁ ମିଠା ତକ ଖାଇଦେଲି, କିନ୍ତୁ ଆନି, ତମ ହାତରେ ଯାଦୁ ଅଛି ଆଉ ତମେ ମିଠା ତିଆରି କରିବାରେ ମାହିର ଅଛ। ଏନିୱେଜ୍, ତମତେ ଇମ୍ପ୍ରେସ୍ କଲ, ସେଥିପାଇଁ ତମ କେସ୍କୁ ମୁଁ ମୋ ହାତକୁ ନେଉଛି। ବଟ୍ ହଁ, ଏଥିପାଇଁ ତମମାନଙ୍କୁ ଟିକେ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଏମିତିରେ ବି ଆପଣଙ୍କ ଚାର୍ଜ ବହୁତ ଅଧିକା, ୟୁ ମଷ୍ଟ ବି ନୋଇଙ୍ଗ ଦ୍ୟାଟ। ମିଷ୍ଟର ଦୀପଙ୍କର ବାବୁ, ତମର ଗୋଟେ ଭାରି ଖରାପ ଅଭ୍ୟାସ ହେଉଛି, ତମର ସ୍ତ୍ରୀ ଲୋକମାନଙ୍କ ସହିତ ବିଲକୁଲ ବି ପଡ଼େନି। ସେଇଥିପାଇଁ ତମେ ଏ ପ୍ରୋବ୍ଲେମ୍ ଫେସ୍ କରୁଛ। ଏନିୱେଜ୍, ମୁଁ ତମମାନଙ୍କ କେସ୍ ନେବି, ବଟ୍
ଗୋଟେ ସର୍ତ୍ତରେ, ଯଦି ଏଭ୍ରିଡେ ଆନି ତାଙ୍କ ନିଜ ହାତରେ ମୋତେ ମିଠା ଖୁଆଇବେ। ଠିକ୍ ଅଛି, ମୁଁ ରାଜି। ତାହେଲେ ତ ଏ କେସ୍କୁ ହାତକୁ ନେବା ପାଇଁ ମୁଁ ରାଜି। ଛୁଇଁ ଦେଇଗଲା ଧୀରେ ଧୀରେ, କିଏ ସେ ମନ ଚୋରି ଗଲା ସକାଳୁ ସକାଳ। ସିଙ୍ଗର ଭଳିଆ ଭାବୁଛୁ, ଫଟା ସ୍ପିକର ଗୋଟିଏ କଣ କଣ ହେଇକି ଗାଉଛି, ପୁଣି କହୁଛୁ ମୁଁ ଯାହା ଗାଉଛି ସେ ଠିକ। ଫଟା ସ୍ପିକର ତୁ ତ ଯୋଉ ଫଟା ସ୍ପିକର ମାନେ ଏକ୍ସଟ୍ରା ହେଇଗଲେ ଏତେ କହନି। ଶୁଣ, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା ଧୀରେ ଧୀରେ, କିଏ ସେ ମନ ଚୋରି କଲା ସକାଳୁ ସକାଳୁ। ରଙ୍ଗ ଦେଖିଲେ, ରଙ୍ଗ ଗୀତ ଗାଇଲେ, କି ପାଲା ଚଲେଇଛ ଦି ଜଣ? ହଁ, କି ପାଲା ଚଲେଇଛ? ଆମେ ଦି ଜଣ ଏଠି ସାରେ ଗ୍ରାମା ପା ଲିଟିଲ ଚାମ୍ପସ ର ଅଡିସନ ରେ ପାର୍ଟିସିପେଟ କରିବା ପାଇଁ ପ୍ରାକ୍ଟିସ କରୁଛୁ, ପାଟି ତୁଣ୍ଡ କରୁନୁ। ଚାମ୍ପସ ନା ଫାମ୍ପସ, ବଟ ଗୀତ ବୋଲୁଛୁ ନା ମେଣ୍ଡା ବଳେ ମେ ମେ ରଡି ଛାଡୁଛ? ହଁ, ତମ ଦି ଜଣଙ୍କ ପଟିରେ ମୁଁ ଶାନ୍ତି ଟିକେ ସୋଇ ପାରୁନି। ଯଦି ତ ମୁହଁରୁ କୁଟିବି ଶବ୍ଦ ବାହାରିଲ, ତାହେଲେ ଦି ଜଣଙ୍କୁ ନେଇକି ଷ୍ଟୋର ରୁମ୍ରେ ତାଲା ପକେଇଦେବି, ବୁଝିପାରିଲା? ଗୀତ ବୋଲୁଛନ୍ତି, ଆଉ ସେ ଷ୍ଟୋର ରୁମ୍ରେ ତମମାନଙ୍କର ସାଙ୍ଗମାନେ ଅଛନ୍ତି, ମୂଷା ଅସରୂପା। ସେମାନେ କଣ କରିବେ ଅପା, ତମ ଦି ଜଣକୁ କାମୁଡ଼ି କାମୁଡ଼ି ତମ ଦି ଜଣଙ୍କ ଗୋଡ଼କୁ କଳା କରିଦେବେ, ସେତେବେଳେ ଭଲରେ ନାମ ନବ ହେଲା। ଆସ୍ତକୁ କାହିଁକି ଏମିତି ଡରଉଛ? ଆମେ ମାନେ ତମ କଥା ଜମାରୁ ବି ଶୁଣିବୁନି, ଆମେ ମାନେ ଆମର ଗୀତ ପ୍ରାକ୍ଟିସ କରିବୁ। କଣ କହିଲୁ? ନା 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 ନା, ତୁ କଣ କହିଲୁ? ହଁ, ଏଡ଼ିକି ବକଟେ ବକଟେ ଛୁଆ ମୋ ମୁହଁରେ ଜବାବ ଦଉଛନ୍ତି ନାଇଁ, ତୋତେ ତ ମନୁ ତମେମାନେ କେହି କୁଆଡ଼େ ଯିବନି, ଏଇଠି ରହିବ। ଅନୁ, ଆସ୍ଥା ଆଉ ରିଷି ଉପରକୁ ହାତ ଉଠାଇବାକୁ ତୋର ସାହସ କେମିତି ହେଲା? ତୁ ଏବେ ମା ହବାକୁ ଯାଉଛୁ, ମନରେ ଟିକେ ସ୍ନେହ ମମତା ରଖ। ନାଇଁ ମମି, କଥା କ'ଣ କି, ରିଷିଟା ପୁରା ବହୁତ ବାଳୁଙ୍ଗା ହେଇଗଲାଣି, ମୋତେ ଜବାବ ଦଉଛି, ସେଇଥିପାଇଁ ଟିକେ ହାତ ଉଠେଇଥିଲି। ରିଷି ଛୋଟ ପିଲା, ତାର ଭୁଲ ହବାଟା ସ୍ୱାଭାବିକ, ତୁ
तू तो ताटू बड़ा ताको बुझेबा बदल रे ता ऊपर को तो हाथ उठाउछु ए घरे आज पर्यंत ना मो पिला मानक ऊपर के हाथ उठै छंती ना हाथ उठेबा को साहस कर छंती तेनु आज तो मु तते सावधान कर दउछु ए भूल जमती तू आ केबे भी न कर आसो तम दिजन मो संगे आसो ए उत्तर बुढ़ी को पानी चखिया को पड़ी बरे अब्बा सब कथर सामने को चली आसुची वाओ अमेजिंग ए राख्या सुनी पुणी कोठो आसला रे अप्पा ये कौन गोटे बैग से आगे धरी की आसी ता माने ये भी घर रहिबो ना कौन अनि ये के मम्मी मैं ये मोर दूर संपर्क मौसी झी भी पल्लवी ये कंप्यूटर कोर्स कर आज तो किछु दिन पई से आम घर रहिबो मामरो जहा भाबुथिली ठीक सैया पल्लवी ए मम्मी नमस्कार ये सोनाली मुनानंद हाय हाय पल्लवी ये होचंदे मौसी नमस्कार बुढ़ी ठिया है थामा आओ ये महियसी महिला होचंदे आम परिवार जने खास सदस्य अनु अनुराधा आनी ठीक कहते ये तो पूरा आनी भली देखा माने कॉपी टू कॉपी पूरा पूरी कार्बन कॉपी अच्छा मत हारी कथा बुझाक पड़ो च
ଚାଲ ଭଲରେ, ମୁଁ ତମକୁ ତମ ରୁମ୍‌କୁ ନେଇଯିବି। ଏଇଟା ଘର ହୋଟେଲ କି ଧର୍ମଶାଳା ନୁହେଁ ରେ ଆପା। ଯିଏ ଯେତେବେଳେ ଚାହିଁବ ସେତେବେଳେ ରହିବ। ଏଇଟା ଘର ହୋଟେଲ ନା ଧର୍ମଶାଳା ତୋଠୁ ଅଧିକ କିଏ ଜାଣିଛି? ଛାଡ଼ ସେ କଥା, ମୋ ସ୍ୱାମୀ ଏ ବିଷୟରେ ଜାଣିଛନ୍ତି, ତେଣୁ ତୋ ସହିତ ଅଯଥାରେ ଯୁକ୍ତି କରିବାକୁ ମୁଁ ଚାହୁଁନି। ପଲ୍ଲବୀ କଥା ତ ଆନି ଆଗରୁ କାହାକୁ କିଛି କହିନି, ଆଜି ହଠାତ୍ କାହିଁକି ଏ ଘରକୁ ଆସିଲା? ପୁଣି ଏ ଘରେ ରହିବ ବୋଲି ଆନି କହୁଛି। ମୋତେ ତ ଲାଗୁଛି ୟା ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। ଚାଲ ପଲ୍ଲବୀ, ବହୁତ ଟାୟାର୍ଡ ହେଇଯାଇଥିବ, ତମ ରୁମ୍ରେ ରେଷ୍ଟ ନେବ। ଚାଲ ଆସ। ଏ ଛୋଟ କିଆନିକୁ ମୋତେ ଦେଖିବାକୁ ପଡ଼ିବ। ନିଜେ ତ ଏ ଘର ଛାଡ଼ିକି ଯାଉନି, ଯାହାକୁ ପାରୁଛି ତାକୁ ଏ ଘରକୁ ଉଠେଇକି ନେଇ ଆସୁଛି।